ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଶ ଉପରେ ପଡ଼ିଲା ମହଙ୍ଗା ମାଡ଼। ଡିଜେଲ ଲିଟର ପିଛା 25 ଟଙ୍କା ବୃଦ୍ଧି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡିଜେଲ ଉପରେ ମହଙ୍ଗା ମାଡ଼। ବଲ୍କ କଷ୍ଟମର୍ସଙ୍କ ପାଇଁ oil marketing company diesel litre ପିଛା 25 ଟଙ୍କା ବୃଦ୍ଧି କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପରେ ବଢ଼ିଛି ଡିଜେଲ ଦର। ବିପୁଳ ପରିମାଣରେ ପେଟ୍ରୋଲ ଓ ଡିଜେଲ କ୍ରୟ କରୁଥିବା ସଂସ୍ଥା ବଲ୍କ ୟୁଜର୍ସ ଶ୍ରେଣୀରେ ଆସିଥାନ୍ତି। ଏଥିରେ ପ୍ରତିରକ୍ଷା ପ୍ରତିଷ୍ଠାନ, ରେଲୱେ ଏବଂ ବିଭିନ୍ନ transport corporation, power plant, cement plant ଏବଂ ଅନ୍ୟାନ୍ୟ ପ୍ଲାଣ୍ଟ ଏଥିରେ ସାମିଲ। ହେଲେ ସାଧାରଣ ଗ୍ରାହକଙ୍କ ପାଇଁ ଡିଜେଲ ଦରରେ କୌଣସି ବୃଦ୍ଧି ହୋଇନାହିଁ। ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ଦିଲ୍ଲୀର ବଲ୍କ ୟୁଜର୍ସଙ୍କ ପାଇଁ ଡିଜେଲର ମୂଲ୍ୟ ଲିଟର ପିଛା 115 ଟଙ୍କାରେ ପହଞ୍ଚିଛି। ମୁମ୍ବାଇର ବଲ୍କ ୟୁଜର୍ସଙ୍କ ପାଇଁ ଡିଜେଲ ମୂଲ୍ୟ ଲିଟର ପିଛା 122 ଟଙ୍କା 5 ପଇସା ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲ ପମ୍ପରେ ଡିଜେଲ ମୂଲ୍ୟ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ଧନ୍ୟବାଦ।